ଆଜି ସକାଳୁ ଖୁଡ଼ି ଘରେ ଦେଇଥିଲେ ନାଉ ଶାଗ, ଆଉ ନାଉ ଶାଗଟା ବହୁତ ଦିନ ପରେ ମିଳିଥିବାରୁ ବହୁତ ଖୁସି ହେଇଗଲି, କାହିଁକିନା ନାଉ ଶାଗଟା ବହୁତ ଟେଷ୍ଟି ଲାଗେ। ବାପା ଯାଇଥିଲେ ଅଙ୍ଗନବାଡ଼ିରୁ ଛତୁଆ ଆଉ ସୁଜି ନେଇକି ପଳେଇ ଆସିଲେ। ଏମିତି ଶୁଣିଛି ଗାଁ ମୁଣ୍ଡରେ କହିଛନ୍ତି ଗୁପଚୁପ୍, ଆଉ ମୁଁ ଗୁପଚୁପ୍ ଦେଖିକି ତ ବେଲା ଥାଳିଆ ଧରିକି ଦୌଡ଼ିଲି। ଆଉ ତାପରେ କ'ଣ, ଗୁପଚୁପ୍ ଟକ୍ ଟକ୍ କରି ଖାଇଦେଲି। ବାପା କହିଲେ, ମାମା ମୋତେ ଦେ। ମୁଁ କହିଲି, ରାଗ ଅଛି, ଖା ନା। ଖାଇଲାନି। ପାଗ କିନ୍ତୁ ଆଜି ମସ୍ତ ହେଇଥିଲା, ବଢ଼ିଆ ପାଗ, ପୁରା ରଜ ପାଗ। ଆଉ କ'ଣ, ତା ଭିତରେ ମୁଁ ନାଉ ଶାଗକୁ ଭାଜି ଦେଇଥିଲି, ତାପରେ ପଖାଳ ଟିକେ ବାଢ଼ିକି ଖାଇ ଦେଇଥିଲି। ଆପଣମାନେ ଭାବୁଥିବେ ପଖାଳ କାହିଁକି ମୁଁ ସବୁବେଳେ ଖାଉଛି। ଆରେ ଭାତ ନଷ୍ଟ ହେଇଯିବ, ବାପା ତ ପଖାଳ ଖାଇବେନି, ଆଉ ଭାତ ଯାହା ବଳିବ କିଏ ଖାଇବ? ସେଥିପାଇଁ ମୁଁ ଖାଇଦିଏ, କାରଣ ମୁଁ ଖାଦ୍ୟ ନଷ୍ଟ ଜମା ବି କରେ। ବାପନକୁ ଶାଗ ପସନ୍ଦ ବୋଲି ବାପନ ସବୁବେଳେ ବସିଥାଏ। ମୁଁ ଯେତେବେଳେ ଶାଗ ଖାଏ, ସେ ଶାଗ ଟିକେ ଖାଇବ ଆଉ ତୁରାଣି ଟିକେ ପିଇବ। ବାପା ମାର୍କେଟ ଗଲାବେଳେ ମୁଁ କହିଥିଲି, ବାପା କୁରକୁରି ପପକର୍ନ ଗୋଟେ ଆଣିବ ତ ବାପନ ଖାଇବ। ବାପା ଏକଦମ ଚାଟଣି ଆସୁନି। ବାପନକୁ ଡାକିଲି, ବାପନ ଟିକେ ଖାଉଥିଲା। ବାପା କହିଲେ, ଦେଖିବା କେମିତି ଲାଗୁଛି, ପୁଅ ତ ଖାଇଦଉଛି। ଆରେ ବଢିଆ ତ ଲାଗୁଛି। ବାପନ କହୁଛି ମୋର ବା ସେଥିପାଇଁ ପସନ୍ଦ। ବିରି ବରା ଟିକେ ଖାଇବାକୁ ଇଚ୍ଛା ଥିଲା ବୋଲି ବିରି ପାଣିରେ ପକେଇଥିଲି, ଆଉ ମୁଁ ଭାତ ଏପଟରେ ବସେଇ ତାପରେ ଏପଟରେ ଅଲଗା କାମ କରିଦେଇଥିଲି। ଅଲଗା କାମ ସରିଗଲା ପରେ ଭାତ ଏପଟେ ହେଇଯାଇଥିଲା। ଭାତକୁ ଗାଳି ଦେଇକି ତାପରେ ଏପଟରେ ବିରି ବାଟୁଥାଏ, ଏପଟରେ ରୋଷେଇ କରିଥାଏ ମଟର ଘୁଗୁନି, ଶାଗ ଭଜା ଆଉ ଭାତ। ଏତିକି ଜିନିଷ କରି ମୁଁ ଦ୍ୱିପହରେ ଖାଇ ଦେଇଥିଲି। ଜୟ ଜଗନ୍ନାଥ।